ନିହାତି ଭାବେ ଆଜି ଭୋଟ ଦେଉଛି ବାଲେଶ୍ୱରବାସୀ ଏବଂ ତା ସହିତ 6 ସଂସଦୀୟ କ୍ଷେତ୍ରରେ ଆଜି ନିର୍ବାଚନ ଚାଲିଛି ଏବଂ ନିର୍ବାଚନ ଗଣପର୍ବରେ ସାମିଲ ହୋଇଛନ୍ତି ବାଲେଶ୍ୱରବାସୀ। ଇଏ ସକାଳୁ ସକାଳୁ ଆମେ ଚିତ୍ର ଦେଖୁଛେ, ଇଏ ହେଉଛି ଯେଉଁ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ସଖୀ ମତଦାନ କେନ୍ଦ୍ର। ଆପଣ ଦେଖୁଥିବେ ଯେଉଁ ଧାଡ଼ିକୁ ଧାଡ଼ି କରିଛନ୍ତି, କାହିଁକିନା ଗୋଟେ ପଟେ ଏବେ ସବୁଠୁ ବଡ଼ ଚର୍ଚ୍ଚା ରହୁଛି ଯେଉଁ ଖରା ତାତି, କିନ୍ତୁ ଖରା ତାତିକୁ ସହ୍ୟ ନ କରି ବର୍ତ୍ତମାନ ଯେଉଁ ବାଲେଶ୍ୱରବାସୀ କଥା କୁହନ୍ତୁ ସେମାନେ ଆସି ଭୋଟ ଦେଉଛନ୍ତି ଏବଂ ନିଜ ନିଜର ମନପସନ୍ଦ ପ୍ରାର୍ଥୀ ଚୟନ କରିବେ। ଏବଂ ଇଏ ସିଧାସଳଖ ଆପଣ ଦେଖୁଛନ୍ତି 176 ନମ୍ବର ଏବଂ 118 ନମ୍ବର ବୁଥରେ ଆମେ ଅଛୁ ଯେଉଁ ଧାଡ଼ିରେ ଛିଡ଼ା ହେଇଛନ୍ତି। କିନ୍ତୁ ଗୋଟେ କେଉଁଠି ନା କେଉଁଠି ଏଠି ଯାହା ଦେଖିବାକୁ ମିଳୁଛି ଯେଉଁ ପ୍ରଶାସନ ପକ୍ଷରୁ ଯେଉଁ ଖରାକୁ ଦୃଷ୍ଟିରେ ରଖି ଠିକ୍ ଭାବେ ବ୍ୟବସ୍ଥା କରାହେଇନାହିଁ, ଯାହା ଟିକେ କେଉଁଠି ନା କେଉଁଠି ଅସୁବିଧା ହେଉଛି। ଏବଂ ଅନ୍ୟପଟେ ଆମେ ଯେ ଦେଖିବୁ ଯେଉଁ ମତଦାନ କେନ୍ଦ୍ର କଥା ଆପଣ ଦେଖୁଛନ୍ତି, କେଉଁଭଳି ଭାବେ ପୋଲିଂ ଅଫିସର କଥା କୁହନ୍ତୁ କିମ୍ବା ପ୍ରିଜାଇଡିଂ ଅଫିସର କଥା କୁହନ୍ତୁ, ସେମାନେ ମଧ୍ୟ ଯେଉଁ କାର୍ଯ୍ୟରତ ଅଛନ୍ତି। ଏବଂ ତା ସହିତ ଆମେ ମଧ୍ୟ ଯାହାକି ଦେଖିବୁ, ମ୍ୟାଡ଼ାମ ବର୍ତ୍ତମାନ ଯଦି ଦେଖିବା କେତେ ପରସେଣ୍ଟ ମ୍ୟାଡ଼ାମ ଯେଉଁ କେମିତି ଏବେ ଚାଲିଛି, ଠିକ୍ଠାକ୍ ମତଦାନ ଠିକ୍ସେ ଚାଲିଛି? ଆଜ୍ଞା ଆମ ଚାଲିଛି, ଭୋଟିଂ ଇଜ୍ ଇନ୍ ପ୍ରୋଗ୍ରେସ୍। ଥ୍ୟାଙ୍କ ୟୁ। ନିହାତି ଭାବେ ଇଏ ବି ଶୁଣୁଥିଲେ ଯେଉଁ ଭୋଟିଂ ଇନ୍ ପ୍ରୋଗ୍ରେସ୍। ଏବଂ ତା ସହିତ ଆମେ ମଧ୍ୟ କିଛି ରିଆକ୍ସନ୍ ନେବାକୁ ଚେଷ୍ଟା କରିବୁ, ଯାହାକି ମ୍ୟାଡ଼ାମ କେତେବେଳେ ଆପଣ ଆସିଲେଣି? ଅଧଘଣ୍ଟେ ହେଲା ଆପଣ ଧାଡ଼ିରେ ଛିଡ଼ା ହେଇଛନ୍ତି। ଆଜି ଭୋଟ ଦେବେ? ନିହାତି ଭାବେ ଇଏ ଆପଣ ଦେଖୁଥିବେ ସିଧାସଳଖ ଚିତ୍ର କେଉଁଭଳି ଭାବେ ଏଇ ଯେଉଁ ଆମେ ଅଛୁ 178 ନମ୍ବର ବୁଥରେ, ଏଠି ଯେଉଁ ବାଲେଶ୍ୱରବାସୀ କଥା କୁହନ୍ତୁ କିମ୍ବା ସମସ୍ତେ ଏଠି ସଦର ନିର୍ବାଚନ ମଣ୍ଡଳୀରେ ସକାଳୁ ସକାଳୁ ଆସି ଛିଡ଼ା ହୋଇଛନ୍ତି। ଏବଂ ଆଉ କିଛି ସମୟ ପରେ ଯିଏକି ରହିଛନ୍ତି ବାଲେଶ୍ୱର ବିଜେପିର ବିଧାନସଭା ପ୍ରାର୍ଥୀ ମାନସ ଦତ୍ତ, ସିଏ ମଧ୍ୟ ଆସୁଛନ୍ତି। ଏବଂ ଯଦି କହିବା ଭାଇନା ଆପଣ ଭୋଟ ଦେବାକୁ ଆସୁଛନ୍ତି, କେମିତି ଲାଗୁଛି ଆଜି? ବହୁତ ଭଲ ଲାଗୁଛି, ଗଣତନ୍ତ୍ର ମହାପର୍ବରେ ବହୁତ ଖୁସି, ବହୁତ ଆନନ୍ଦ। ନିହାତି ଭାବେ ଆପଣ କମଳାକାନ୍ତ ଶୁଣିପାରୁଥିଲେ କେଉଁଭଳି ଭାବେ ଯେଉଁ ଭୋଟ ଆମ ସହିତ ଅଛନ୍ତି ଜଣେ ଯୁବ ଭୋଟର ଅଛନ୍ତି, ତାଙ୍କ ପାଖରୁ ଆମେ ଟିକେ ରିଆକ୍ସନ୍ ନେବୁ। ଆଜ୍ଞା ଆଜି ତମେ ଫାଷ୍ଟ ଭୋଟ ଦେଇଛ, କେମିତି ଲାଗୁଛି? ବହୁତ ଖୁସି ଅନୁଭବ କରିଛି, ମୁଁ ଦେଶର ନାଗରିକ ହିସାବରେ ଫାଷ୍ଟ ଭୋଟ ଦେଇଛି ଆଉ ବହୁତ ଖୁସି ଅନୁଭବ କରିଛି ନିଜକୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।